ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, IPL ଅଲରେଡ଼ି ଚାଲୁ ହେଇଛି। ଆଉ IPL ଚାଲୁ ହେଇଛି ମାନେ ଜିଓ ତ ଆପଣଙ୍କ ପାଇଁ ଅଫର୍ ଦେବାଟା ନିଶ୍ଚିତ, କାହିଁକିନା ପ୍ରତି ବର୍ଷ ମଧ୍ୟ ଦେଉଛି। ପୂର୍ବ ବର୍ଷରେ ମଧ୍ୟ ଜିଓ ଦେଇଥିଲା କ୍ରିକେଟ୍ ପ୍ଲେ ଏଲଂ ଦେଇଥିଲା, ସମସ୍ତେ ଜାଣିଛନ୍ତି, ଯେଉଁଥିରେ କି ଆମେ ବହୁତ ସାରା କିଛି ଇନାମ ଜିତିପାରିବା ସହିତ ଫ୍ରି ଡାଟା ବି ମଧ୍ୟ ମିଳିପାରୁଛି ଜିଓର ଏହି କ୍ରିକେଟ୍ ପ୍ଲେ ଏଲଂ ମାଧ୍ୟମରେ। ଯେଉଁମାନେ ଏଥିରେ ପ୍ରତିଯୋଗିତାରେ ଭାଗ ନେଇଥିବେ ସେମାନଙ୍କୁ ମିଳୁଛି। ତ ସେସବୁ କରିବା ପାଇଁ ଆପଣ କ'ଣ କରିବେ, ଫଟାଫଟ ମାଇ ଜିଓ ଆପ୍ସକୁ ଓପନ୍ କରନ୍ତୁ, ନହେଲେ ଯଦି ଡାଉନଲୋଡ଼୍ କରିଥିବେ ଠିକ୍, ଯଦି ଆଗରୁ କରିଥିବେ ତାହେଲେ ଅପଡ଼େଟ୍ କରନ୍ତୁ। ମୁଁ ଅଲରେଡ଼ି ଅପଡ଼େଟ୍ କରିସାରିଛି, ସେ ମଧ୍ୟ ପୁଣି ଆଉ ଥରେ ଅପଡ଼େଟ୍ ମାଗୁଛି। ତ ଯାହା ବି ହେଉ ଆପଣ ଅପଡ଼େଟ୍ କରିକି ଓପନ୍ କରିନେବେ, ଯେମିତି ଓପନ୍ କରିନେବେ ମାଇ ଜିଓ ଆପ୍କୁ, ତ ଆପଣ ସେମାନେ କିଛିଟା ଏମିତି ଶୋ କରିବ। ତ ଦେଖନ୍ତୁ ଏଇଠି କେବଳରେ ଆସିଯାଇଛି RF ଗେମ୍ ପ୍ଲେ ନାଉ। ତ ପ୍ଲେ ନାଉ ଲେଖା ହେଇଛି ଖେଲୋ କ୍ରିକେଟ ଜିଓ କ୍ରିକେଟ, ତ ଏମିତି ଲେଖା ହେଇଥିବ, ଏଇ ଯେଉଁ ବ୍ୟାନର ଫ୍ଲାଶ୍ ହେଉଛି। ତ ଆପଣ ଏଇଠି କ୍ଲିକ୍ କରିନେବେ, ଯେପରି କ୍ଲିକ୍ କରିବେ ଆପଣଙ୍କ ସାମ୍ନାରେ କିଛିଟା ପେଜ୍ ଏମିତି କିଛି ଓପନ୍ ହେଇଯିବ। ଦେଖନ୍ତୁ ଆସିଗଲା କବଳରେ ଜିଓ କ୍ରିକେଟ ପ୍ଲେ ଅଲଂ ପ୍ରତ୍ୟେକ ବର୍ଷ ଆସୁଛି। ଏଇଥିରେ ଯେମାନେ ପାର୍ଟିସିପେଟ୍ କରିଥିବେ ସେମାନଙ୍କୁ ମଧ୍ୟ ଫ୍ରି ଡାଟା ମିଳିବ, ତାହା ସହିତ ଏମାନେ ମଧ୍ୟ ବହୁତ କିଛି ଆମେ କଣ୍ଟେଷ୍ଟରେ ଭାଗ ନେଇପାରିବା। ତ ଏଇଠି ଦେଖନ୍ତୁ ଲେଖା ହେଇଛି ଟାଇପ୍ ୟୋର୍ ନିକି ନେମ୍, ତ ଆପଣଙ୍କର ନେମ୍ ଯାହା, ତ ମୁଁ ଅନୁଜ ସାମଲ, ତ ଅନୁଜ ଲେଖିଦେଲି, ଚଲୋ ଠିକ୍ ଅଛି, ଖାଲି ଅନୁଜ ହିଁ ଲେଖିଦେଇଛି। ତାପରେ ଆପଣ ଚୋଜ୍ ଲାଙ୍ଗୁଏଜ୍, ଯେହେତୁ ଆମେ ଇଂଲିଶ ବୁଝିପାରିବା ତ ଇଂଲିଶ ହିଁ ଅଛି। ତାପରେ ଆମେ କଣ୍ଟିନ୍ୟୁରେ କ୍ଲିକ୍ କରିନେବା, ଯେପରି କଣ୍ଟିନ୍ୟୁରେ କ୍ଲିକ୍ କରିବେ ଠିକ୍ ଆପଣଙ୍କ ସାମ୍ନାରେ ଏମିତି କିଛି ଦେଖନ୍ତୁ ଓପନ୍ ହେଇଗଲା। ତ ଏଇଠି ଆପଣ ଇନଭାଇଟ୍ ଫ୍ରେଣ୍ଡ, ଆପଣ ନିଜ ଫ୍ରେଣ୍ଡକୁ ଇନଭାଇଟ୍ କରିପାରିବେ, ଛାଡ଼ ଯାହା ବି ହେଉ। ତ ଏଇଠି ଦେଖିପାରୁଥିବେ ଆଜି କୋଲକାତା ନାଇଟ୍ ରାଇଡର୍ସ ସହିତ ହାଇଦ୍ରାବାଦରେ ମଧ୍ୟ ଅଛି। ତ ଦେଖନ୍ତୁ କେତେବେଳେ ଚାଲୁ ହୋଇଯିବ, 9 ଘଣ୍ଟା 29 ମିନିଟ୍ ହେଲା, ତା ଭିତରେ ଆପଣଙ୍କର ଆରମ୍ଭ ହୋଇଯିବ। ତ ଯେତେବେଳେ ଆରମ୍ଭ ହୋଇଯିବ ସେହି ସମୟରେ ଆପଣ ଓପନ୍ କରିକି ମ୍ୟାଚ୍ ଡିଟେଲ୍ସ ଦେଖିପାରିବେ, ସବୁକିଛି କରିପାରିବେ। ତା ସହିତ ଆପଣଙ୍କର ଏଇଠି ହୋମ୍ ଅଛି, ଲେଦର୍ ବୋର୍ଡ ଅଛି, ଲେଦର୍ ବୋର୍ଡ ଆପଣ କ୍ଲିକ୍ କରିକି କେଉଁଠି କିଏ ଜିତିଲା ପୁରା ଡିଟେଲ୍ସ ଆପଣ ପାଇପାରିବେ, ଡେଲି ୱିକ୍ଲି ସିଜନ୍, ତ ଏମିତି କିଛି ଦେଇଛି। ତାପରେ ଆପଣଙ୍କର ଆଚିଭମେଣ୍ଟ, ଆପଣ କ'ଣ କ'ଣ ଜିତିଲେ, ଏଥିରେ ଆପଣ କିଏ ୱିନର୍ ହେଲେ, ତ ଏଠି ତାପରେ ଆପଣ ସେଟିଂରେ ଅଲଗା କିଛି ଆପଣ ଦେଖିପାରିବେ, ହାଉ ଟୁ ପ୍ଲେ, କିପରି ଖେଳିବେ ମଧ୍ୟ ଲେଖା ହେଇଛି। ତ ଆପଣମାନେ ଏଇଥିରେ ୱାନ୍ ଟାଇମ୍ ରେଜିଷ୍ଟର କରିନେଲେ ଭିତରକୁ ଆମେ ପଳେଇ ଆସିଲେ, ତାପରେ ଯେତେବେଳେ ଏଠି ମ୍ୟାଚ୍ ଚାଲୁ ହୋଇଯିବ ସେହି ସମୟରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଆହୁରି ଦେଖନ୍ତୁ 9 ଘଣ୍ଟା 27 ମିନିଟ୍ ରହିଲାଣି, ମ୍ୟାଚ୍ ଚାଲୁ ହେବ ସନ୍ଧ୍ୟାରେ, ଆପଣ ଜାଣିଛନ୍ତି। ସେଇ ଯେତେବେଳେ ମ୍ୟାଚ୍ ଚାଲୁ ହେବ ଓପନ୍ କରିବେ, ସେଇଠି ଆପଣ କିଛି କୁଇଜ୍ ଟାଇପ୍ ଆସିବ, କିଏ ଜିତିବ, କେତେ କ'ଣ ରନ୍ କରିବ, ସେହି ହିସାବରେ ଆପଣ କିଛି ନା କିଛି ଆନ୍ସର୍ ଦେବାକୁ ପଡ଼ିବ। ଠିକ୍ ଥିବ ଯଦି ଆପଣ ବହୁତ ସାରା କିଛି ଇନାମ ଜିତିପାରିବେ, ଯଦି ଭୁଲ ହେବ ଆପଣଙ୍କର କିଛି ନୁକସାନ ନାହିଁ। ଆଉ ଯଦି ବି ଆପଣ ଥରଟିଏ କଣ୍ଟେଷ୍ଟ ସମସ୍ତେ ଖେଳିନେବା ଦରକାର, ଯଦି ଖେଳୁଛନ୍ତି ତାହେଲେ IPL ସରିଲା ପରେ, ନହେଲେ IPL ମଝାମଝିରେ ମଧ୍ୟ ଫ୍ରି ଡାଟା ଦେଇଦେବ, କାହିଁକିନା ପୂର୍ବ ବର୍ଷ ମଧ୍ୟ ଦେଇଥିଲା ଜିଓ କ୍ରିକେଟ ପ୍ଲେ ଅଲଂ ମଧ୍ୟ ପ୍ୟାକ୍ ମଧ୍ୟ ଦେଇଥିଲା, ଠିକ୍ ସେମିତି ଏ ବର୍ଷ ମଧ୍ୟ ପ୍ୟାକ୍ ଦେଇପାରିବ। ତେଣୁକରି ସମସ୍ତେ ମଧ୍ୟ ଥରଟିଏ ଏଥିରେ ଭାଗ ନେଇ ନିଅନ୍ତୁ, କୁଇଜ୍କୁ ଥରଟିଏ ମଧ୍ୟ ଖେଳି ନେବେ। ଆଜି ଆପଣ ଆରମ୍ଭ ହୋଇଯିବ, ଯେତେବେଳେ ଯେକୌଣସି କ୍ୱେଶ୍ଚନ୍ ଆସିବ ସେ କ୍ୱେଶ୍ଚନ୍ର ଆନ୍ସର୍ ଦେଇକି ବହୁତ କିଛି ଖେଳିପାରିବେ। ତ ଏଇଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା କି ଜିଓ କ୍ରିକେଟ ପ୍ଲେ ଅଲଂ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି, ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସହ ଯୋଡ଼ି ହୋଇନାହାନ୍ତି, ତାହେଲେ ଏବେ ଲାଇକ୍ କରି ଏଇ ଭିଡ଼ିଓକୁ, ପାଖରେ ଆସୁଥିବା ସବସ୍କ୍ରାଇବ୍ ଟଚ୍ କରି ଘଣ୍ଟି ଚିହ୍ନକୁ ଦେବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ।